हेलो फ्रेंड्स, वेलकम टू आवर चैनल एसएससी सीजीएल बीडीके। आज आम किसी साइंटिफिक फेनोमेना विषय में डिस्कशन करवा। साइंटिफिक फेनोमेना कौन ना, आम डे टू डे लाइफ रे घटुवा विभिन्न घटनावली वैज्ञानिक कारण आम खोजा। ओके, वीडियो स्टार्ट करने पूर्व मुझे गोटे कथा कही रखी कि आम चैनल को आपने सब्सक्राइब करनी, कहीं आम जो डेली वीडियो अपलोड कर एटा आपको सक्सेस ओरिएंटेड वीडियो। एटा एसएससी जिते प्रकार कंपिटेटिव, खाली एसएससी नुह, जिते प्रकार कंपिटेटिव एग्जामिनेशन हो, स्टेट लेवल स्टेट एसएससी हो कि सेंट्रल एसएससी हो कि रेलवे एग्जामिनेशन हो, जो प्रकार एग्जामिनेशन सबप ये वीडियो आपको हेल्प करेंगे आप प्रिपेरेसन। तेणु आग को वीडियो पाया आजिका जो आप वीडियो देखते ये आम चैनल को एसएससी जेल वीडियो को सब्सक्राइब करनी, सब्सक्राइब करने सहित सहित गोटे बेल आइकन अच्छे से बेल आइकन भी दबे दिखाँ, जहाँद्वारा कि आपको नोटिफिकेशन मिल जाए पटांगी। आम वीडियो अपलोड कले आप नोटिफिकेशन पटांगी मिल जाए, आप देखिए पटांगी है ठीक अच्छे। आदि वीडियो आपको भल लगला तो लाइक निश्चय करूँ, यदि भल न लगुच डिसलाइक करूँ, किसी असुविधा ना, जहाँ भी रिप्लाय दिंतु। आउ यदि भल लगे आप भी सेयार कर पारती ट्विटर फेसबुक व्हाट्सएप माध्यम ठीक अच्छे। आदि कौन सी डाउट अच्छे क्वेश्चन डिस्कसन कर सारा विषय एक डाउट अच्छे तो आप कमेंट मत पचारिपर ठीक अच्छे। चलो तो स्टार्ट करवा आजिकार टॉपिक। देखो फूड इज क्विक्ड, सॉरी फूड इज कुक्ड क्विकली, खाद्य बहुत शीघ्र रोसे हो जाए कौन ना प्रेशर कुकर। फूड इज कुक्ड क्विकली इन ए प्रेशर कुकर, देखो प्रेशर कुकर बिकज द बॉइलिंग पॉइंट ऑफ वाटर इनक्रीजेस एट हाई प्रेशर, फूड कुक्स फास्टर एट हाई टेम्परेचर। देखो जो आम जो बॉइलिंग पॉइंट वाटर अच्छे तार के 100 डिग्री सेल्सियस, से 100 डिग्री अधिका हेनी कभी भी 100 डिग्री है कि बाष्प हो पठाई है कि। तेणु आमको जो जो खाद्य जो आम सीझे क्या मध्यम सीझे पानी द्वारा सीझ, हाँ पानी तरह दौरान पानी पानी गरम हवा द्वारा खाद्य सीझे। यदि पानी 100 डिग्री रु अधिका जाऊनि 100 डिग्री भितर रोच, हाँ तेणु 100 डिग्री पहुँचला कि बाष्प हो जाए, तेणु से ही 100 डिग्री भितर टेम्परेचर जहाँ खाद्य सीझे। किंतु आम जदि तार बॉइल पानीटा को 120 डिग्री पर्यंत गरम करदे खाद्यटा बहुत शीघ्र सीझ है, किंतु जनरली आम पानी को 120 डिग्री कर पारे कहीं 100 डिग्री है कि बाष्प हो 120 डिग्री पर्यंत जीवन। किंतु प्रेशर कुकर क्षेत्र में अलग हुए, कहीं प्रेशर कुकर भितर जो वायुटा को ता भितर वायुर प्रेसरटा बढ़ी दिया जाए, कि बढ़ी जाए ना जिते आम तर जो ढाकणाटा देकी टाइट कर देकी तलू उत्ताप दिखती, से तार भर जो जलटा बाष्पीभूत हो कि जल बाष्पटा बाहर को जापर ता भर रोहे से बहुत टाइट हो जाए, भितर जो वायुर प्रेसरटा बढ़ी जाए। वायुर प्रेसर बढ़ले एटा साइंटिफिक फेनोमेना अच्छी, वायुर प्रेसर बढ़ले जलर बॉइलिंग पॉइंटा अच्छे 100 डिग्री, से 100 डिग्री नए कि 120 कि 130 डिग्री, सेटा वायुर प्रेसर उपर डिपेंड करे है। तेणु 120 डिग्री पारे 100 डिग्री पारे जाए है, तेणु आम जल को आउ अधिक उत्ताप कर 120 डिग्री 130 डिग्री पर्यंत उत्तापित करूँ, जहाँद्वारा कि ता भितर जो खाद्य दिखाई ता भितर अमृतंडा हो कि मटर हो जेकोसी भी खाद्य आप भर रखिंट सीझेपी से शीघ्र सीझ जाए, कहीं साधारण हाँ रोसे कर 100 डिग्री बाष्प होता ना, कि 120 डिग्री 130 डिग्री पड़ा उत्तप्त हो पाटा, तेनाली भर या खाद्य निश्चय शीघ्र सीझ ठीक अच्छे। कहीं लिखा देखो फूड कुक्स फास्टर इन हाई टेम्परेचर, टेम्परेचर तो बढ़ी फूड शीघ्र सीझे ठीक अच्छे। तापर है माउंटेनियस रीजन, माउंटेनियस रीजन द एटमोसफियर प्रेसर इज लेस देन इट इज एट सी लेवल है। देखो माउंटेनियस रीजन, माउंटेनियस मैंने पहाड़ उपर जो एटमोसफियरिक प्रेसर जो वायुमंडल जो चापटा सेटा सी लेवल ठीक कम थाए, मैंने समुद्र पतन ठीक कम थाए, देयरफॉर वाटर बॉइल्स एट लोअर टेम्परेचर लेस देन 100 डिग्री सेल्सियस एंड फूड टेक्स मोर टाइम। आम जो प्रथम फेनोमेना पड़े जो प्रेशर कुकर कथा ये तार उल्टाटा ठीक। देखो जदि आम पहाड़ उपर नहीं कि रोसे करवा तेल आमको अधिका समय रोसे कराया लगे, कहीं लगे देखो पहाड़ उपर आम सी लेवल मान समुद्र पतन ठीक जिते ऊपर को जी वायुर चाप से कमी कमी जी है, तेनाली पहाड़ उपर से वायुर चापटा बहुत कम थाए, से
ଯେଉଁ ୱାଟର୍ର ଯେଉଁ ବଏଲିଂ ପଏଣ୍ଟ ଅଛି 100 ଡିଗ୍ରୀ ସେଲସିୟସ୍, ସେଇଟା ସେଠି କମ୍ ହୋଇଯାଏ, ସେଠି 80 ଡିଗ୍ରୀ କି 70 ଡିଗ୍ରୀ ଫୁଟିବ ପାଣି, 70 ଡିଗ୍ରୀ ହେଲା କି ପାଣି ଫୁଟିବା ଆରମ୍ଭ କରିବ ହେଲା। ଯେମିତି ଆମେ କହିଲି ପ୍ରେସର୍ କୁକର୍ ଯେଉଁ ବଏଲିଂ ପଏଣ୍ଟଟା ବଢ଼େଇ ଦିଆଯାଏ, 100 ଡିଗ୍ରୀ ଫୁଟିବା ବଦଳରେ ସେଟା 120 ଡିଗ୍ରୀ 130 ଡିଗ୍ରୀ ଯାଇ ଫୁଟିବ ହେଲା। ତେଣୁ 130 ଡିଗ୍ରୀ ପାଣି ଉତ୍ତପ୍ତ ହେବା ପାଇଁ ପାଣି ରହିଥିବ, ବାଷ୍ପ ନ ହୋଇକି। କିନ୍ତୁ ଏଠି କିନ୍ତୁ ଉଲ୍ଟା ହେଉଛି, ଏଠି କ'ଣ ହେଉଛି ନା 100 ଡିଗ୍ରୀ ତଳକୁ ପାଣି ଫୁଟିବା ଆରମ୍ଭ କରୁଛି, 100 ଡିଗ୍ରୀ ଜାଗାରେ 60 ଡିଗ୍ରୀ କି 70 ଡିଗ୍ରୀ ହେଲା ବେଳକୁ ପାଣି ବାଷ୍ପରେ ପରିଣତ ହେଉଛି। କାହିଁକି ନା ସେଠି ଯେଉଁ ବାୟୁମଣ୍ଡଳ ଚାପଟା କମ୍ ଥାଏ, ବାୟୁମଣ୍ଡଳ ଯେଉଁଠି ଚାପ କମ୍ ଅଛି ସେଠି ୱାଟର୍ ବଏଲିଂ ପଏଣ୍ଟଟା କମ୍ ଥାଏ, ଠିକ୍ ଅଛି। ତେଣୁ ଯେତେବେଳେ ଆମେ ଗୋଟେ ଖାଦ୍ୟ ସେଠି ରୋଷେଇ କରିବା, ସେଠି ସେ 60 ଡିଗ୍ରୀ ଉତ୍ତପ୍ତ ହେଲା ବେଳକୁ ସେ ଆପେ ଆପେ ବାୟୁ ତା'ର ସରି ଯେଉଁ ପାଣି ତା'ର ବାଷ୍ପ ହୋଇଯାଉଛି, ସେ 60 ଡିଗ୍ରୀ ଉପରକୁ ଉଠୁନି। ତେଣୁ ଏଇଟା ସିଝିବା ପାଇଁ ଅଧିକ ସମୟ ଲାଗିବ ଅବଭିଅସ୍ଲି। ତାପରେ ଦେଖନ୍ତୁ, ହ୍ୱେନ୍ ଆଇସ୍ ଫ୍ଲୋଟିଂ ଇନ୍ ଗ୍ଲାସ୍ ଅଫ୍ ୱାଟର୍ ମେଲ୍ଟ, ଯେତେବେଳେ ଗୋଟେ ଆଇସ୍ ଗୋଟେ ବରଫ ଗୋଟେ ପାଣି ଗ୍ଲାସ୍ରେ ଭାସୁଥାଏ ହେଲା, ତାପରେ ସେଟା ମେଲ୍ଟ ହୋଇଯାଏ, ଭାସୁ ଭାସୁ ତ କିଛି ସମୟ ପରେ ମେଲ୍ଟ ହେବ ଅବଭିଅସ୍ଲି, ତ ଲେବୁଲ୍ ଅଫ୍ ୱାଟର୍ ରିମେନ୍ସ ଅନ୍ଚେଞ୍ଜ ହେଲା। ଯେଉଁ ୱାଟର୍ ଲେବୁଲ୍ଟା ସେଇଟା ଅନ୍ଚେଞ୍ଜ ରହେ, ମାନେ ଯାହା ଥିଲା ସେଇଆ ରହିବ, କିଛି ଚେଞ୍ଜ ହେବ ନାହିଁ, ୱାଟର୍ ଲେବୁଲ୍ଟା ଯେତିକି ଥିଲା ସେତିକି ରହେ। କାରଣ ବିକଜ୍ ଏଜ୍ ଏ ସଲିଡ୍ ଆଇସ୍ ଡିସପ୍ଲେସେସ୍ ଏନ୍ ଇକ୍ୱାଲ୍ ଭଲ୍ୟୁମ୍ ଅଫ୍ ୱାଟର୍। ଆଇସ୍ଟା ହେଉଛି ସଲିଡ୍, ମାନେ କଠିନ ପଦାର୍ଥ, ସିଏ ଯେତେବେଳେ ଆପଣ ଯେତେବେଳେ ଗୋଟେ ଗ୍ଲାସ୍ର ପାଣି ଅଛି ତା ଦେହରେ ବରଫଟା ପକାଇ ଦେଉଛନ୍ତି, ସିଏ କ'ଣ କରୁଛି ନା ସେ ଆଇସ୍ ଆମାଉଣ୍ଟଟା ଯେତିକି ଆଇସ୍ ଯେତିକି ଆକାରର ସେତିକି ଆକାରର ପାଣିକୁ ସେ ଡିସପ୍ଲେସ୍ କରିଦେଉଛି, ମାନେ ଉପରକୁ ଉଠାଇ ଦେଉଛି ହଁ। ତେଣୁ ଡିସପ୍ଲେସ୍ କରିବା ଦ୍ୱାରା ପାଣିଟା ଯେତିକି ଯେଉଁ ଲେବୁଲ୍ ମେଣ୍ଟେନ୍ କଲା ସେ ସେଇଆ ଯେତେବେଳେ ମେଳେଇ ଯାଉଛି ସେଇ ପାଣିରେ ମିଶୁଛି ନା, ସେ ଆଉ କ'ଣ ବାହାରକୁ ଯାଉଛି, ସେ ଯେଉଁ ଯେତିକି ଡିସପ୍ଲେସ୍ କଲା ସେଇ ଡିସପ୍ଲେସ୍ ହେଇକି ରହିଲା, ତେଣୁ ପାଣିର ଲେବୁଲ୍ର କୌଣସି ଚେଞ୍ଜ ହେବ ନାହିଁ। ଓକେ, ନେକ୍ସଟ ହେଲା, ଏ ମ୍ୟାନ୍ ୱେଟ୍ସ ମୋର୍ ଏଟ୍ ଦ ପୋଲ୍ସ ଦେନ୍ ଏଟ୍ ଦ ଇକ୍ୱେଟର୍। ଦେଖନ୍ତୁ, ଗୋଟେ ମଣିଷର ଓଜନ ପୋଲ୍ ମାନେ ହେଉଛି ଯେଉଁ ଆମର ଯେଉଁ ଉତ୍ତର ମେରୁ ଦକ୍ଷିଣ ମେରୁ ମେରୁ ଅଞ୍ଚଳ ଯେଉଁଟା ଅଛି ହଁ, ପୃଥିବୀର ଯେଉଁ ଉତ୍ତର ମେରୁ ଦକ୍ଷିଣ ମେରୁ, ଆପଣ ଗ୍ଲୋବ୍ରେ ଦେଖିବେ ଉପର ଆଉ ତଳଟା ଦୁଇଟା ଯାକ, ଗୋଟେ ଉପରଟା ହେଉଛି ଉତ୍ତର ମେରୁ ତଳଟା ଦକ୍ଷିଣ ମେରୁ। ଦେଖନ୍ତୁ ମୁଁ ଚିତ୍ର ଆଙ୍କି ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ ଏଇଟା ହେଉଛି ଉତ୍ତର ମେରୁ, ଏଇଟା ଦକ୍ଷିଣ ମେରୁ ହଁ, ଏ ଯେଉଁ ଏଇ ଦୁଇଟା ହେଉଛି ମେରୁ ଅଞ୍ଚଳ ହୁଁ। ଆକ୍ଚୁଆଲି ମୁଁ ଚିତ୍ର ଠିକ୍ସେ ଆଙ୍କି ପାରିଲିନି, ମୁଁ ଆଉ ଥରେ ଆଙ୍କି ଦେଖେଇ ଦେଉଛି ଆପଣଙ୍କୁ, ଠିକ୍ ଅଛି ହଉନି ହଉ, ମୁଁ ଯେ ମୁଁ ବଡ଼ ଆର୍ଟିଷ୍ଟ ନୁହଁ, ମୁଁ ଯେତେ ଜାଣିଛି ଶିଖୁଛି। ଏଇ ଦେଖନ୍ତୁ ଏଇଟା ଉତ୍ତର ମେରୁ, ଏଇଟା ଦକ୍ଷିଣ ମେରୁ। ଆପଣ ଜାଣିଛନ୍ତି ପୃଥିବୀର ଆକାରଟା ଚେମଳ ଏ ଯେଉଁ କମଳା ଲେମ୍ବୁ ପରି ଚେପ୍ଟା, ଠିକ୍ ଅଛି, ତ ଉପର ଚେପ୍ଟା ଥାଏ ତଳଟି ଚେପ୍ଟା ଥାଏ, ତେଣୁ ୟାର ଯେଉଁ ସେଣ୍ଟର ରହିଲା ଏଇଠି ଗ୍ରାଭିଟେସନାଲ ଫୋର୍ସଟା ଜେନେରେଟ୍ ହୁଏ ହେଲା କି। ତେଣୁ ଏଇ ସେଣ୍ଟରରୁ ଏ ଯେଉଁ ମେରୁକୁ କମ୍ ଡିଷ୍ଟାନ୍ସ, ତା ଯେଉଁ ରେଡ଼ିଏସ୍ଟା କମ୍, ଏଇଠି ଏତିକି କମ୍ ଡିଷ୍ଟାନ୍ସ, ଏଇଟା ହେଉଛି ମେରୁ ଏଇଟା ମେରୁ, କିନ୍ତୁ ଏଇଟା ହେଉଛି ଇକ୍ୱେଟର ହେଲା, ବିଶ୍ୱ ଅଞ୍ଚଳ ଯେଉଁଟା କୁହାଯାଏ, ଠିକ୍ ଅଛି। ତ ଏ ଯେଉଁ ଡିଷ୍ଟାନ୍ସ କମ୍ ହୋଇଥାଏ ଏହାର ଯେଉଁ ଗ୍ରାଭିଟେସନାଲ ଫୋର୍ସଟା ଏଇ ସିଧାକୁ ଅଧିକ ମାତ୍ରା ରହେ ହେଲା କି। ତେଣୁ ଏଇ ଜାଗାରେ ଯିଏ ଛିଡ଼ା ହେବ ତାର ଓଜନଟା ବଢ଼ିବ। ଓଜନ କ'ଣ ନା ପୃଥିବୀର ଗ୍ରାଭିଟେସନାଲ ଫୋର୍ସ ହିଁ ଯେତିକି ଯେଉଁ ମାତ୍ରାରେ ଆପଣଙ୍କ ଉପରେ ପକାଉଛି ସେଇଟା ହେଉଛି ଓଜନ ବୋଲି କୁହାହେଉଛି ହେଲା। ତେଣୁ ଏଇ ଏରିଆଟା ଅବଭିଅସ୍ଲି ଓଜନ କମ୍ ଅଧିକା ହେବ, କାହିଁକିନା ଏଇଟା ସେଣ୍ଟର ଠାରୁ କମ୍ ଡିଷ୍ଟାନ୍ସ ରହୁଛି, ଆଉ ଏଇ ଏରିଆଟା ସେଣ୍ଟର ଠାରୁ ଅଧିକ ଡିଷ୍ଟାନ୍ସ ରହୁଥିବାରୁ ଏଇ ଜାଗାର ସେଇ ସେମ୍ ଲୋକର ଓଜନ କମ୍ ହେବ ହେଲା। ଆପଣ ବୁଝିପାରୁଥିବେ କାହିଁକି କମ୍ ବେଶୀ ହେଉଛି କ୍ୱେଟରରେ, ଠିକ୍ ଅଛି। ପୁରା ଲିଭେଇ ଦେଉଛି ହଁ, ଠିକ୍ ଅଛି। ଦେଖନ୍ତୁ, ଷ୍ଟାଣ୍ଡିଂ ଇନ୍ ଡବଲ ଡେକର୍ ବସେସ୍ ପର୍ଟିକୁଲାରଲି ଅନ୍ ଦ ଅପର୍ ଫ୍ଲୋର, ଯେଉଁ ଡବଲ ଡେକର୍ ବସ୍ ଥାଏ ଯେଉଁ ଦିତାଲା ବାଲା ବସ୍ ହେଲା, ତା'ର ଯେଉଁ ଅପର୍ ଫ୍ଲୋର୍ ଥାଏ ତା'ର ଉପର ତାଲା ଯେଉଁଠି ଥାଏ ହେଲା, ଇଟ୍ ଇଜ୍ ନଟ୍ ଆଲାଉଡ଼୍ ଷ୍ଟାଣ୍ଡିଂ ଇନ୍ ଡବଲ ନଟ୍ ଆଲାଉଡ଼୍ ବିକଜ୍ ଦ ଟିଲ୍ଟିଂ ସେଣ୍ଟର ଅଫ୍ ଗ୍ରାଭିଟି ଅଫ୍ ଦ ବସ୍ ଗେଟ୍ ଚେଞ୍ଜଡ଼୍, ଇଟ୍ ଇଜ୍ ଲାଇକ୍ଲି ଟୁ ଓଭରଟର୍ନ। ଦେଖନ୍ତୁ,
ଯେଉଁ ଡବଲ ଡେକର ବସେସ୍ ଥାଏ ସେ ଯେଉଁ ଉପର ତାଲରେ ଆପଣଙ୍କୁ ବସିବାକୁ ପରମିସନ୍ ଦିଆଯାଏ ନାହିଁ। କାରଣ କ'ଣ ନା, ଯେତେବେଳେ ବସ୍ ଚାଲିବ ସେ ଯେତେବେଳେ ଟିଲ୍ଟିଂ କରେ ଯେତେବେଳେ ହଲିବ ଯେତେବେଳେ ତାର ଯେଉଁ ଗ୍ରାଭିଟେସନାଲ ସେଣ୍ଟରଟା ଯେଉଁ ରହୁଛି, ମାନେ ଯେଉଁ ତାର ଯେଉଁ ଗ୍ରାଭିଟେସନାଲ ସେଣ୍ଟର ଯେଉଁ ପୃଥିବୀଠୁ ଟାଣିବାର ଯେଉଁ ସେଣ୍ଟର ସେଇଟା ଚେଞ୍ଜ ହେଉଥିବ ବାରମ୍ବାର, ହଲିଲେ ନା ବସ୍ଟା ଭଲିଲା। ତେଣୁ ଗ୍ରାଭିଟେସନାଲ ସେଣ୍ଟର ଯେତେବେଳେ ଚେଞ୍ଜ ହେଉଛି ତେଣୁ ଆପଣ ଯଦି ଉପରେ ପୁରା ସବା ଉପରେ ବସିଛନ୍ତି ତେଣୁ ଆପଣ ଛିଟିକି ତଳେ ପଡ଼ିବାର ଚାନ୍ସେସ୍ ରହୁଛି, ହେଲା, ଓଭରଟର୍ନ ହେବାର ଚାନ୍ସ ରହୁଛି, ସେଥିପାଇଁ ଉପରେ ବସିବାକୁ ଚାନ୍ସ ଦିଆଯାଏ ନା। ଓକେ, ନେକ୍ସଟ ଦେଖନ୍ତୁ, ଦ ବଏଲିଂ ପଏଣ୍ଟ ଅଫ୍ ସି ୱାଟର ୱିଲ୍ ବି ମୋର ଦେନ୍ ଦ ବଏଲିଂ ପଏଣ୍ଟ ଅଫ୍ ପ୍ୟୋର ୱାଟର ବିକଜ୍ ଦ ଫର୍ମର କଣ୍ଟେନ୍ସ ସଲ୍ଟ ଆଣ୍ଡ ଅଦର ଇମ୍ପ୍ୟୁରିଟିଜ। ଦେଖନ୍ତୁ, ଯେଉଁ ସମୁଦ୍ର ପାଣିର ବଏଲିଂ ପଏଣ୍ଟଟା ଯେଉଁ ଡିଷ୍ଟିଲେଟ୍ ୱାଟର, ମାନେ ଯେଉଁ ପ୍ୟୋର ୱାଟର ଯେଉଁଟା କହୁଛି, ହେଲା, ପ୍ୟୋର ୱାଟରର ବଏଲିଂ ପଏଣ୍ଟ ଠାରୁ ଅଧିକା। ଏହାର କାରଣ କ'ଣ ନା, ସମୁଦ୍ର ପାଣିରେ ଲୁଣ ଆଉ ବିଭିନ୍ନ ପ୍ରକାର ଦୂଷିତ ପଦାର୍ଥ ଥାଏ, ସେଥିପାଇଁ ଏହାର ବଏଲିଂ ପଏଣ୍ଟଟା ଅଧିକା। 100 ଡିଗ୍ରୀରେ ସିଏ ଫୁଟିବ ନାହିଁ, ସେ ପାଣି ଫୁଟିବ ନାହିଁ, ଅଧିକା ଡିଗ୍ରୀ ଲାଗିବ, ହେଲା। ତାପରେ ନେକ୍ସଟ ଦେଖନ୍ତୁ, ଏନ୍ ଅର୍ଡ଼ିନାରୀ କ୍ଲର୍କ ଲସେସ୍ ଟାଇମ୍ ସମର୍ ବିକଜ୍ ଦ ଲେଂଥ ଅଫ୍ ପେଣ୍ଡୁଲମ୍ ଇନକ୍ରିଜେସ୍, ଦେଆର୍ଫର୍ ଇଟ୍ ଟାଇମ୍ ପିରିୟଡ୍ ଅଲ୍ସୋ ଇନକ୍ରିଜେସ୍, ଦ ପେଣ୍ଡୁଲମ୍ ଟେକ୍ସ ମୋର ଟାଇମ୍ ଟୁ କମ୍ପ୍ଲିଟ୍ ଓସିଲେସନ୍ ଆଣ୍ଡ ଦସ୍ ଲସେସ୍ ଟାଇମ୍। ସମର୍ ସିଜନ୍ରେ ଟାଇମ୍ ଲସ୍ କରେ ଘଣ୍ଟା, କ'ଣ ପାଇଁ ନା ଏହାର ପେଣ୍ଡୁଲମ୍ ଇନକ୍ରିଜ୍ ହୁଏ, ହେଲା, ଏ ଯେଉଁ ଦୋଳଘଣ୍ଟା ବଢ଼ିଯାଏ, ଦେଆର୍ଫର୍ ଇଟ୍ ଟାଇମ୍ସ ପିରିୟଡ୍ ଅଲ୍ସୋ ଇନକ୍ରିଜ୍, ଏହାର ଟାଇମ୍ ପିରିୟଡ୍ ବି ବଢ଼ିଯାଏ। ପେଣ୍ଡୁଲମ୍ ଟେକ୍ସ ମୋର ଟାଇମ୍ସ ମୋର ଟାଇମ୍ ଟୁ କମ୍ପ୍ଲିଟ୍ ଇଚ୍ ଓସିଲେସନ୍, ତା ଯେଉଁ ଦୋଳଘଣ୍ଟାକୁ କମ୍ପ୍ଲିଟ୍ କରିବା ପାଇଁ ଅଧିକ ଟାଇମ୍ ଲାଗେ। ହ୍ୱେନ୍ ଏଭର୍ ଦେଆର୍ ଇଜ୍ ୱାଟର୍ ଲସ୍ ଫ୍ରମ୍ ଦ ବଡ଼ି, ଯେତେବେଳେ ଆପଣଙ୍କ ଶରୀରରୁ ୱାଟର୍ ଲସ୍ ହୁଏ, ହେଲା, କୌଣସି ଡାଇରିଆ କିମ୍ବା କୌଣସି ପ୍ରକାର ତରଳ ଝାଡ଼ା ହେଲେ ଆପଣଙ୍କ ବଡ଼ିରୁ ୱାଟର୍ ଲସ୍ ହେବ, ହେଲା, ଦ ସିକ୍ରେସନ୍ ଅଫ୍ ସାଲିଭା ଇଜ୍ ରିଡ୍ୟୁସ୍ଡ, ହେଲା, ଆପଣଙ୍କ ଯେଉଁ ଆପଣଙ୍କ ପାଟିରୁ ଯେଉଁ ଲାଳ ଛେପ ଯେଉଁ ଝରୁଛି ସେଇଟା କମିଯିବ ଆସ୍ତେ ଆସ୍ତେ। ସିକ୍ରେସନ୍ ଅଫ୍ ସାଲିଭା ଇଜ୍ ରିଡ୍ୟୁସ୍ଡ ରେଜଲ୍ଟିଂ ଇନ୍ ଡ୍ରାଏନେସ୍ ଅଫ୍ ମାଉଥ୍, ଆପଣଙ୍କ ପାଟି ଶୁଖିଲା ଅଠାଳିଆ ଅଠାଳିଆ ଲାଗିବ, ଶୁଖିଯିବ, ହେଲା, ଆଣ୍ଡ ଷ୍ଟିମୁଲେଟିଂ ଦ ସେନ୍ସେସନ୍ ଅଫ୍ ଥାର୍ଷ୍ଟ, ଆପଣଙ୍କୁ ଶୋଷ ଲାଗିବ ଜୋରଦାର, ହେଲା। ଇନଟେକ୍ ଅଫ୍ ଫ୍ଲୁଇଡ୍ ଦେନ୍ ହେଲ୍ପସ୍ ଇନ୍ ରିଷ୍ଟୋରିଂ ଦ ଲସ୍ ଅଫ୍ ୱାଟର, ଯଦି ଆପଣ କୌଣସି ତରଳ ପଦାର୍ଥ ଆପଣ ପାଟି ଭିତରୁ ନେଉଛନ୍ତି, ଜୁସ୍ ହେଉ ପାଣି ହେଉ ଯାହା ବି ଜିନିଷ ତରଳ ପଦାର୍ଥ ଆପଣ ପିଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ୱାଟର୍ ଲସ୍ ହେବ ସେ ରିଷ୍ଟୋର କରିବ, ହେଲା। ଏ ସମର୍ ଜଷ୍ଟ ଆଉଟ୍ ଅଫ୍ ସରି ସୁଇମର୍ ଏ ସୁଇମର୍ ଜଷ୍ଟ ଆଉଟ୍ ଅଫ୍ ରିଭର୍ ଫିଲ୍ସ କୋଲ୍ଡ, ପର୍ଟିକୁଲାର୍ଲି ଇଫ୍ ଇଟ୍ ଇଜ୍ ୱିଣ୍ଡି। ଦେଖନ୍ତୁ, ଗୋଟେ ସୁଇମର୍ ଯେତେବେଳେ ସେ ସୁଇମିଂ ପୁଲ୍ରୁ ବାହାରକୁ ପଳେଇ ଆସୁଛି, ୱାଟର୍ ବଡ଼ି ଭିତରୁ ବାହାରକୁ ପଳେଇ ଆସୁଛି, ସେଇ ଟାଇମ୍ରେ ଯଦି ପବନ ଦେଉଛି ତାକୁ ବହୁତ ଥଣ୍ଡା ଲାଗିବ। ଆପଣ କେବେ ଫିଲ୍ କରିଥିବେ ଗାଧୋଇଲା ବେଳେ କୌଣସି ଗଡ଼ିଆରେ ଯଦି ଗାଧୁଛନ୍ତି, ଗଡ଼ିଆରେ ତ ବାହାରିକି ପଳେଇ ଆସୁଛନ୍ତି, ସେଇ ଟାଇମ୍ରେ ଯଦି ପବନ ଯେଉଁ ସୁଲସୁଲା ପବନ ଆପଣ ବହୁତ ଥଣ୍ଡା ଲାଗିବ, ହେଲା। ତାର କାରଣ କ'ଣ, ବିକଜ୍ ଅଫ୍ ଦ ଇଭାପୋରେସନ୍ ୱାଟର୍ ଫ୍ରମ୍ ହିଜ୍ ବଡ଼ି ସର୍ଫେସ୍। ତାର କାରଣ ହେଉଛି, ଯେଉଁ ଆପଣଙ୍କ ସପୋର୍ଟ ଆପଣ ଗଡ଼ିଆରେ ଗାଧୁଥିଲେ ବାହାରକୁ ପଳାଇଲା, ଆପଣ ଦେହରେ ଯେଉଁ ପାଣି ଗୁଡ଼ା ଲାଗିଛି ତା ଦେହରେ ଯେତେବେଳେ ହାୱା ଲାଗୁଛି, ପବନ ଲାଗୁଛି, ସେତେବେଳେ ସେ ପାଣି ଗୁଡ଼ାକ ଇଭାପୋରେଟ୍ ହେଉଛି, ମାନେ ବାଷ୍ପୀଭୂତ ହେଉଛି, ହେଲା, ବାଷ୍ପୀଭୂତ ହେବା ଦ୍ୱାରା ଆପଣଙ୍କ ବଡ଼ିକୁ ଥଣ୍ଡା ଲାଗୁଛି, ହେଲା। ଦ ଇଭାପୋରେସନ୍ ଇଜ୍ ମୋର୍ ଅନ୍ ୱିଣ୍ଡି, ୱିଣ୍ଡି ଯେଉଁ ପବନ ଯେତେବେଳେ ଯେଉଁ ଦେବ ସେତେବେଳେ ହେଉଛି ଆପଣଙ୍କ ବଡ଼ିରୁ ଇଭାପୋରେସନ୍ଟା ବଢ଼ିଯିବ, ବାଷ୍ପୀଭରଣଟା ବେଶୀ ବଢ଼ିଯିବ, ହେଲା। ଓକେ, ନେକ୍ସଟ, ଇଟ୍ ଇଜ୍ ଡେଞ୍ଜରସ୍ ଟୁ ସ୍ଲିପ୍ ଇନ୍ ଏନ୍ ଅନ୍ଭେଣ୍ଟିଲେଟେଡ୍ ରୁମ୍ ୱିଥ୍ ଫାୟାର୍ ବର୍ଣ୍ଣିଂ ଇନ୍ସାଇଡ୍, ହେଲା। ଦେଖନ୍ତୁ, ଏଇଟା ଗୋଟେ ବହୁତ ଜାଣିବା କଥା, ଯଦି ଗୋଟେ ଅନ୍ଭେଣ୍ଟିଲେଟେଡ୍ ରୁମ୍, ମାନେ ଯେଉଁ ରୁମ୍ରେ କ'ଣ ଝରକା କବାଟ ନାହିଁ, ଝରକା ନାହିଁ କି କବାଟ ସବୁ ବନ୍ଦ ହେଇଛି, ହେଲା, ଝରକା ବନ୍ଦ କି କବାଟ ବନ୍ଦ କି ଝରକା ବିଲକୁଲ ନାହିଁ, ଖାଲି କବାଟ ଅଛି, କବାଟ ବନ୍ଦ ଅଛି, ତା ଭିତରେ କୌଣସି ପ୍ରକାର ଦ୍ରବ୍ୟ ଜାଳିକି, ମାନେ ଯେମିତିକି ମଶା ଧୂପ ହଉ କି ମହମବତୀ ହଉ
कि जेनेटर चलु बेले हो से घरे आपण सोइबे नाही कारण एटा बहु डेंजरस यार कारण होला बिकॉज द फायर प्रोड्यूसेस कार्बन मोनोक्साइड एंड कार्बन डाइऑक्साइड गैस से जो आपण जो जालु चंती जो दीप जालंतु किबा जो मोमबत्ती जालंतु किबा जेनेटर चलंतु सेथिरे जो कार्बन डाइऑक्साइड आ कार्बन मोनोक्साइड उत्पन्न होची से आपणकर डेथर कारण हो पारे आपणको मृत्युर कारण हो पारे हैला कि कार्बन मोनोक्साइड पॉइजनियस एंड कॉज डेथ कार्बन मोनोक्साइड बहुत पॉइजन देखो कार्बन मोनोक्साइड केमिति सृष्टि हुए कार्बन मोनोक्साइड सेतेबेले सृष्टि हुए जेतेबेले ऑक्सीजन रो अभाव रे कोनोसी जिनस को जला गला हला जो कार्बन सहित रिएक्शन करके जो माने जो केमिकल बॉन्डिंग करी जो गैस तैयार हुए सेटा हो कार्बन मोनोक्साइड जदि ऑक्सीजन रो संपूर्ण ऑक्सीजन मिलुची ताले सेटी जे जला गला तने हेटा कार्बन डाइऑक्साइड CO2 O2 माने ऑक्सीजन अणु रो दीटा अणु मिसिकी आ कार्बन रो गुटा अणु मिसिक CO2 माने कार्बन डाइऑक्साइड हो किंतु ऑक्सीजन रो अभाव हेले खाली CO हो CO मींस कार्बन मोनोक्साइड मोनोऑक्साइड डाइऑक्साइड डाइऑक्साइड माने दीटा ऑक्साइड मोनो माने गोटे ऑक्साइड तेणु ये ऑक्सीजन रो अभाव बोली क्लियरली देखा संकेत देखो कार्बन मोनोऑक्साइड गोटे कार्बन ऑक्साइड ऑक्सीजन अणु अच्छी तेणु ऑक्सीजन रो अभाव जो गैस उत्पन्न हुए जो जलिले जो गैस उत्पन्न हुए कार्बन मोनोक्साइड कार्बन मोनोक्साइड कहीं डेंजरस देख बुझे जिते बड़े आप श्वासक्रिया मध्यम वायुमंडल ऑक्सीजन नौ से कार्बन मोनोक्साइड भी जीव कार्बन मोनोक्साइड आपण ब्लड भितर मिसो आपण हिमोग्लोबिन को नष्ट कर ताद्वारा आपण मृत्यु हो आपण डे टू डे लाइफ जानवा कथा जदि भी केम परिस्थिति आसे आप मना कर जो लोग मैंने जानी ना कौन घर भितर अनभेन्टिलेटेड रूम भितर मोमबत्ती कि कौन जिनस जलईकी आप शुंतु ना ठीक अच्छे नेक्स्ट है द फिलामेंट ऑफ एन इलेक्ट्रिक बल्ब इज मेड ऑफ टंगस्टन है जो इलेक्ट्रिक बल्ब जानते जो 100 वाट वाला जो बल्ब आला तार जो जो फिलामेंटा कौन या फिलामेंटा या टंगस्टन कहीं टंगस्टन या कहीं तंबा पीतल कि लुहा भी यूज होलानी टंगस्टन कहीं यूज हो सब तार जानते जो कपर या जो तंबा किंबा एल्युमिनियम अच्छे कि टंगस्टन कहीं बिकज इट हेज ए हाई मेल्टिंग पॉइंट एंड कैन बी हिटेड टू द हाई टेम्परेचर टू एमिट लाइट ओके देखो आम जो बल्बटा जो लाइटिंग करणपाई से बहुत उत्तप्त हो जो जो टंगस्टन फिलामेंटा से बहुत उत्तप्त करा ग्लो करोटा कि से रूम को पूरा आलोकित कर जो बहुत हिट हो द्वारा कौन हम ना अगर कौन सी धातु ने पटाक मेल्ट हो मैंने तरल तो डिस्कनेक्ट हो चिड़ी जाए आम जल किंतु टंगस्टन क्षेत्र कौन हुए ना टंगस्टन बहुत तार हाई मेल्टिंग पॉइंट मैंने जमी कहली मुझे वाटर कथा पानी हो 100 डिग्री हो तार मेल्टिंग पॉइंट 100 डिग्री से बाष्पीभूत हो भाया जो टंगस्टनटा तार हो जो ताप जो मेल्टिंग पॉइंटा बहुत हाई से ही लेवल टच कले तेज जाए मेल्ट हम ना मेल्ट हम तो से यार जो मेल्टिंग पॉइंट है ना वाटर बॉइलिंग पॉइंट कही यहाँ मेल्टिंग पॉइंट है यार जो मेल्टिंग पॉइंटा बहुत हाई होती यहाँ यूज करा जाए आउ ये इलेक्ट्रिक सप्लाई जो प्रबल उत्तप्त हो ये मेल्ट हो ना ठीक अच्छे तापर देखो वाटर कैप्ट इन आर्थेन पिचर देखो वाटर कैप्ट इन आर्थेन पिचर बिकम कोल्ड बिकज द पिचर हेज देखो जो जो माटी पात्र यदि आप रखुचा थंडा रोच आप देखिए आप घर के माटी पात्र थी सैटा गरम दिन माटी पात्र पा रखा जाए कौन पाए थंडा रहा नेचुराल उपाय ना फ्रिज इलेक्ट्रिसिटी दरकार ना फ्रिज जमी इलेक्ट्रिसिटी दौरान तो थंडा होटा नेचुराल उपाय थंडा रखिपर एटा केमी कहीं थंडा रोए साइंटिफिक रिजन है देखो बिकज द पिचर हेज मिनिट पोरस ऑन इट सरफेस व्हिच अब्जर्व वाटर वाटर इन द पोरस इवापोरेट व्हेन इट कम इन कंटाक्ट विथ एयर एंड प्रोड्यूसेस कूलिंग इफेक्ट देखो जो मटी पात्र किसी छिद्र थाएँ मटी पात्र भितर आप रखुच
ସେଇଟା ବାହାରକୁ ଦେଖିବ ଓଦା ଦେଖାଯାଉଥିବ, ତା କାରଣ ହେଉଛି ତା ଭିତରେ କିଛି ଛିଦ୍ର ଥାଏ, ସେଇଟା ଖାଲି ଆଖି ଯେଉଁ ଦେଖାଯାଏନି, ସେଇଟା ପାଣି ଭିଜିକି ବାହାରକୁ ଆସିଥାଏ। ତା ଦ୍ୱାରା କ'ଣ ହୁଏ ନା ବାହାରର ବାୟୁମଣ୍ଡଳ ସହର କଣ୍ଟାକ୍ଟରେ ଆସେ, ବାୟୁମଣ୍ଡଳ ସହିତ ସେ ସମ୍ପର୍କରେ ଆସେ, ଯାହାଦ୍ୱାରା କି ତାରଟା ଇଭାପୋରେସନ୍ ହୁଏ। ଯେଉଁ କହିଥିଲି ଯେମିତି ସୁଇମିଂ ପୁଲରୁ ଯେଉଁ ସୁଇମରଟା ପହଁରାଳିଟା ବାହାରକୁ ଆସି ଛେଡ଼ା ହୁଏ, ତା ଦେହରେ ପାଣି ଲାଗିଥିବ, ତାକୁ ଥଣ୍ଡା ଲାଗୁଛି। କ'ଣ ପାଇଁ ନା ଇଭାପୋରେସନ୍ ହେଉଛି ବୋଲି, ପବନ ଲାଗି ତା ଇଭାପୋରେସନ୍ ହେଉ, ତା ଥଣ୍ଡା ଲାଗୁଛି। ସେଇଭଳିଆ ଯେଉଁ ମାଠିଆ ଭିତରେ ଯେଉଁ ମାଟି ପାତ୍ର ଭିତରୁ ପାଣିଟା ଯେତେବେଳେ ବାହାରକୁ ଭିଜିକି ବାହାରକୁ ଦେଖାଯାଉଛି, ସେତେବେଳେ ବାୟୁର କଣ୍ଟାକ୍ଟ ଆସୁଛି, ସେଇଟା ଇଭାପୋରେସନ୍ ହେଉଛି। ଇଭାପୋରେସନ୍ ହେବା ଦ୍ୱାରା ତା ଭିତର ପାଣିଟା ଥଣ୍ଡା ରଖୁଛି। ଏ ସ୍ଲାଇସ୍ଡ ଆପଲ୍ ପୋଜ୍ ଟୁ ଏୟାର୍ ଟର୍ନ୍ସ ବ୍ରାଉନ୍ ଆଫ୍ଟର ସମ୍ ଟାଇମ୍। ଓକେ, ଦେଖନ୍ତୁ ଗୋଟେ ଆପଲ୍କୁ ଆପଣ କାଟି ଦିଅନ୍ତୁ, କାଟି ଦେଇକି ଓପନ୍ଲି ଏମିତି ରଖିଦିଅନ୍ତୁ, କିଛି ସମୟ ପରେ ଦେଖିବେ ଗୋଟେ ବ୍ରାଉନ୍ କଲର୍ ହେଇଯାଉଛି, ଧୂସର ରଙ୍ଗ ହେଇଯାଉଛି। ଏହାର କାରଣ କ'ଣ? ଏହାର କାରଣ ହେଉଛି ଇଟ୍ କଣ୍ଟେନ୍ସ ଆଇରନ୍। ଆପଲ୍ ଆଇରନ୍ ଆମ ବଡିକୁ ଯେଉଁ ଦରକାର, ଏଇଟା ଆପଲ୍ରେ ମିଳିଥାଏ, ହେଲା। ଆଇରନ୍ ଆଉ କେଉଁଥିରେ ଥାଏ? କଦଳୀରେ ବହୁତ ଆଇରନ୍ ଥାଏ, ଯାହାର ଆଇରନ୍ ସର୍ଟେଜ୍, ସେ କଦଳୀ ଯଦି ଖାଇବ ହେଲା ତା'ର ଆଇରନ୍ ମାତ୍ରା ବଢ଼ିବ, ହେଲା କି? କଦଳୀ ଆପଲ୍, ହେଲା କି? ଆପଲ୍ର ଯେଉଁ ଆଇରନ୍ ଅଂଶ ଥାଏ ହେଲା, ସେଇଟା ହେଉଛି କ'ଣ ହେବ ନା, ହ୍ୱିଚ୍ ଗେଟ୍ ଅକ୍ସିଡାଇଜ୍ ଆଣ୍ଡ ଗିଭ୍ସ ଦ ଫ୍ରୁଟ୍ ଏ ବ୍ରାଉନିଶ୍ କଲର୍, ହେଲା। ତା ଯେଉଁ ଆଇରନ୍ ଅଂଶ ଥାଏ, ବାୟୁମଣ୍ଡଳର ଅକ୍ସିଜେନ୍ ସହିତ ଯେତେ ସମ୍ପର୍କରେ ଆସେ, ସେ ଯେଉଁ ଆଇରନ୍ ଅଂଶଟା ସେଇଟା ଅକ୍ସିଡାଇଜ୍ଡ ହୁଏ, କେମିକାଲ୍ ରିଆକ୍ସନ୍ ହେଇକି ସେଇଟା ଅକ୍ସିଡାଇଜ୍ଡ ହୁଏ, ଅକ୍ସିଡାଇଜ୍ ହୁଏ। ସେ ଅକ୍ସିଡାଇଜ୍ ହେବା ଦ୍ୱାରା ତା'ର କଲର୍ଟା ଚେଞ୍ଜ ହେଇକି ବ୍ରାଉନ୍ ହୋଇଯାଏ। ଦ ଫ୍ରିଜିଂ କମ୍ପାର୍ଟମେଣ୍ଟ ଇନସାଇଡ୍ ଏ ରେଫ୍ରିଜରେଟର, ଦ ଫ୍ରିଜିଂ କମ୍ପାର୍ଟମେଣ୍ଟ ଇନସାଇଡ୍ ଏ ରେଫ୍ରିଜରେଟର ଇଜ୍ ଦ ଟପ୍, ବିକଜ୍ ଦେଖନ୍ତୁ ଗୋଟେ ରେଫ୍ରିଜରେଟର ଯେଉଁ ଫ୍ରିଜିଂ କମ୍ପାର୍ଟମେଣ୍ଟଟା ଥାଏ, ଯେଉଁଟା ଫ୍ରିଜ୍ ଯେଉଁଟା ଥଣ୍ଡା ବାହାର କରେ, ଥଣ୍ଡା ହେବାଟା ବାହାର କରେ, ସେଇଟା ସେ ରେଫ୍ରିଜରେଟର ଟପ୍ରେ ଥିବ, ହେଲା। ମୁଁ ଆପଣଙ୍କୁ ଚିତ୍ର ଆଙ୍କି ଦେଖେଇ ଦେଉଛି, ଶୁଣନ୍ତୁ, ଏଇଟା ଧର ରେଫ୍ରିଜରେଟର, ହେଲା। ଏଇ ପର୍ସନରେ ଫ୍ରିଜିଂ କମ୍ପାର୍ଟମେଣ୍ଟଟା ଥାଏ, ଏ ତଳ ଆଡ଼କୁ ନଥାଏ, ହେଲା। ଏହାର କାରଣ କ'ଣ? ଏହାର କାରଣ ହେଲା ଯେଉଁ ଏଇଠି ତ ଥଣ୍ଡା ହାୱା ବାହାରିବ ଏଇ ଜାଗାରୁ, ବୁଝିଲେ, ଏଇ ଜାଗାରୁ ଥଣ୍ଡା ହାୱା ବାହାରିବ, ବାହାରି ସେ ପୁରା ତା ଭିତରେ ବାୟୁମଣ୍ଡଳଟାକୁ ଥଣ୍ଡା କରିବ, ତେଣୁ ଥଣ୍ଡା ହାୱାଟା ସବୁବେଳେ ଭାରି ହେଇଯାଏ। ଯେତେବେଳେ ବାୟୁଟା ଯେତେବେଳେ ଥଣ୍ଡା ହେଇଯାଏ, ସେତେବେଳେ ସେ ଭାରି ହୁଏ, ତା'ର ଓଜନ ବଢ଼ିଯାଏ, ହେଲା। ତେଣୁ ସେ ଓଜନ ବଢ଼ିଲେ ସେ ତଳ ଆଡ଼କୁ ଗତି କରିବ, ଏଇ ତଳ ଆଡ଼କୁ ଗତି କରିବ, ହେଲା। ତଳ ଆଡ଼କୁ ଗତି କରିବା ସହିତ ଟୋଟାଲି ତା ଭିତରେ ଏରିଆଟାକୁ ଥଣ୍ଡା କରିବ ସେ, ସେଇଥିପାଇଁ ସେଟାକୁ ଉପରେ ରଖାହେଇଛି। ତଳେ ରଖାହେଲେ ସେ ଯେହେତୁ ଭାରି ହେଲେ ତଳକୁ ଯିବ, ତେଣୁ ଉପର ଏରିଆଟା ଥଣ୍ଡା ହେଇନଥାନ୍ତା, ସେଥିପାଇଁ ସେଟା ଉପରେ ରଖାହେଇଛି। ଓକେ, ଦେଖନ୍ତୁ ତା'ପରେ ହେଲା, ଏ କପର ଭେସଲ ଲେଫ୍ଟ, କପର ଭେସଲ ଲେଫ୍ଟ ଇନ୍ ଦ ଏୟାର୍ ଫର୍ ଲଙ୍ଗ୍ ଟାଇମ୍ ଟର୍ନ୍ସ ଗ୍ରୀନ୍। ଯେ କପର ଭେସଲ, ଗୋଟେ କପର ତମ୍ବାର ପାତ୍ରକୁ ଯଦି ବାହାରେ ରଖିଦିଅନ୍ତି, ହେଲା, ମାନେ ଓପନ୍ ଜାଗାରେ ରଖିଦିଅନ୍ତି, ସେଇଟା ନୀଳ ରଙ୍ଗ ହେଇଯିବ, ହେଲା, ସରି ସବୁଜ ରଙ୍ଗ ହେଇଯିବ। କପର ଭେସଲ ଲେଫ୍ଟ ଇନ୍ ଦ ଏୟାର୍, ମାନେ ଓପନ୍ଲି ରଖିଦେବେ ଯଦି, ତାହେଲେ ସେଇଟା ସବୁଜ ରଙ୍ଗ ଧାରଣ କରୁଛି। ଏହାର କାରଣ ହେଲା, ଦିସ୍ ଇଜ୍ ଡ୍ୟୁ ଟୁ ଫର୍ମେସନ୍ ଅଫ୍ କପର କାର୍ବୋନେଟ୍, ହ୍ୱେନ୍ କପର ରିଆକ୍ଟ ୱିଥ୍ କାର୍ବନ୍ ଡାଇଅକ୍ସାଇଡ୍ ଆଣ୍ଡ ମଇଶ୍ଚର୍ ପ୍ରେଜେଣ୍ଟ ଇନ୍ ଦ ଏୟାର୍। ଦେଖନ୍ତୁ, ଯେଉଁ ବାୟୁମଣ୍ଡଳ ଯେଉଁ ଆର୍ଦ୍ରତା ଥାଏ, ସେ ଆର୍ଦ୍ରତା ଯୋଗୁଁ ବାୟୁମଣ୍ଡଳରେ ଥିବା କାର୍ବନ୍ ଡାଇଅକ୍ସାଇଡ୍ ଯେଉଁ ଅଙ୍ଗାରକାମ୍ଳ ସହିତ ସଂସ୍ପର୍ଶରେ ଆସିଲେ, ସେ ଯେଉଁ କପର ଭେସଲ୍ଟି, କପର ପାତ୍ରଟି, ହେଲା, ସେତେବେଳେ ସେ କପର କାର୍ବୋନେଟ୍ ନାମକ ଗୋଟେ କେମିକାଲ୍ ତିଆରି କରେ, ହେଲା, ଯେଉଁଟା ପାଇଁ ସିଏ ସବୁଜ ରୋଗ ଧାରଣ କରେ। ଆପଣ ନିଶ୍ଚିନ୍ତ ଭାବରେ ବୁଝିପାରୁଥିବେ, ଯେଉଁ କମନ୍ ଫେନୋମେନା ଯେଉଁ ଆମ ଡେ ଟୁ ଡେ ଲାଇଫ୍, ସବୁ ଡେ ଟୁ ଡେ ଲାଇଫ୍ରେ ଘଟୁଛି, ଆମେ ଯେମିତି ଏହାର ରିଜନ୍ ବୁଝିପାରନ୍ତିନି, କାରଣ କ'ଣ, ହେଲା। କିନ୍ତୁ ମୁଁ ଆଜି ଗୋଟିଏ ଗୋଟିଏ ଡିସ୍କସନ୍ କରୁଛି, ଭିଡ଼ିଓ ଉପରେ ଶେଷ ପର୍ଯ୍ୟନ୍ତ ଦେଖିବେ। ୱାଟର୍ କ୍ୟାପ୍ଟ ଇନ୍ ଏନ୍ ଆର୍ଥେନ୍ ପିକ୍ଚର୍, ଏଇଟା ତ ପଢ଼ିଦେଇଛନ୍ତି ଅଲରେଡ଼ି। ଏ ଦେଖନ୍ତୁ, ଏ
ए विक इन ए स्टोव कीप्स बर्निंग कंटिन्यूअसली है ए विक इन ए स्टोव गोटे स्टोव रो शलिताटा बुझे कि सेटा कंटिन्यूअसली जलु थाए एज किरोसिन राइजेस इन द विक ड्यू टू कैपिलरी एक्शन देखो जो स्टोव हो कि डिबिरी भी हो देखिए गोटे शलिता दिया से जो कपड़ा बनाई थो से शलिताटा ऊपर को थाए आ शलिताटा तल को जाकर जो तेल किरोसिन थाए किरोसिन भितर पड़ी थी है तलु किरोसिनटा तले थाए कि ऊपर से जलु थाए कंटिन्यूअसली जलु थाए कि जलु था ना किरोसिन पावर जलु थाए किरोसिन ऊपर को जाए शलिता पाखे जाए पहुँचे मैं तो निया पाखे जाए पहुँचे जोड़े जले यार कारण कौन किरोसिनटा ऊपर किमी जाए ऊपर को जबार कारण हूँ कैपिलरी एक्शन है जो शलिता मध्य सब छोट छोट छिद्र रही है छिद्र मध्यम कैपिलरी एक्शन मध्यम से किरोसिनटा तलु ऊपर को जाए जमीक गच्छर चेर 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 जमी तार जाइलम मध्यम किमी तार जो शाखा प्रशाखा तार जो पत्र अच्छे पत्र जो जल पहुँचे थाए किमी से कैपिलरी एक्शन मध्यम गच्छ तो चेर मध्यम चेरु आरिक जा चेरु जा टोटाली ଗଛ ଅଗ ପର୍ଯ୍ୟନ୍ତ ଏତେ ଫୁଟ କୋଡ଼ିଏ ଫୁଟ ତିରିଶ ଫୁଟ ପର୍ଯ୍ୟନ୍ତ ଯେଉଁ ଗଛ ଉଞ୍ଚା ବର ଗଛ ହଉ ଯେଉଁ ଗଛ ହଉ ସେତିକି ବର୍ଷ ସେତିକି ପର୍ଯ୍ୟନ୍ତ ସେ ଜଳ ଉପରକୁ ଉଠିକି ଯାଏ କେମିତି ନା କ୍ୟାପିଲାରି ଆକ୍ସନ୍ ମାଧ୍ୟମରେ ମନେ ରଖନ୍ତୁ ଆଉ ଗୋଟେ ଦେଖନ୍ତୁ ତାପରେ ଗଲା ଆର୍ଥ ରୋଟେଟ୍ସ ଅନ୍ ଇଟ୍ସ ଏକ୍ସିସ୍ ଫ୍ରମ୍ ୱେଷ୍ଟ ଟୁ ଇଷ୍ଟ ଏଇଟା ମନେ ରଖିଥିବେ ୱେଷ୍ଟ ଟୁ ଇଷ୍ଟ ପଶ୍ଚିମରୁ ପୂର୍ବକୁ ଆର୍ଥ ରୋଟେଟ୍ କରେ ହେଲା ଦିସ୍ ରୋଟେସନ୍ ମେକ୍ସ ଦ ସନ୍ ଆଣ୍ଡ ଦ ଷ୍ଟାର୍ appears to be moving across the sky from east to west ekondo jo akash ro tara au janno surya sabu dekhibe kon hoji na sada rotate kala kon lagutu apun ko move kala kon lagutu tara ei ta gote shukra tara ta sandhya bela jete bela jo gote jagar dekhibe kit sam par dekhila bela sada au gote jagar thibo janno bartan achi purva digare kit sam par dekhiba ta ପଶ୍ଚିମ ଦିଗରେ ପହଞ୍ଚିବନି ହେଲା କି ମଝା ମଝିରେ ଯାଇ ପହଞ୍ଚିବନି କ'ଣ ପାଇଁ କ'ଣ ଜହ୍ନଟା ଗତି କରୁଛି ଜହ୍ନ ତ ନିଶ୍ଚୟ ଗତି କରୁଛି କିନ୍ତୁ ଷ୍ଟାର୍ ଗୁଡ଼ା ଗତି କରୁନାହାନ୍ତି ହେଲା ଜହ୍ନ ଗତି କରୁଛି କିନ୍ତୁ ଷ୍ଟାର୍ ଗୁଡ଼ାକ ଯେଉଁ ତାରା ଗୁଡ଼ା ଅଛନ୍ତି ସେମାନେ ସ୍ଥିର ଗୋଟେ ଜାଗାରେ କିନ୍ତୁ ମୁଁ ଯେଉଁ କହିଲି ଶୁକ୍ର ଶୁକ୍ର ତାରା ନାହିଁ ଶୁକ୍ର ବି ଗୋଟେ ଗ୍ରହ କିନ୍ତୁ ଯେତିକି ଷ୍ଟାର୍ ଅଛନ୍ତି ହେଲା ସେ ଷ୍ଟାର୍ ଗୁଡ଼ା କେବେ ଗତି କରନ୍ତିନି କି ସୂର୍ଯ୍ୟ ଗତି କରନ୍ତି ସୂର୍ଯ୍ୟ ଯେଉଁଠାରୁ ଗୋଟେ ଜାଗାରେ ରହିଛି କିନ୍ତୁ ଆମକୁ ଗତି କଲା ଲାଗୁଛି ଏଇଥିପାଇଁ ପୃଥିବୀ ତା ଏକ୍ସିସ୍ରେ ହେଲା ସିଏ ବୁଲୁଛି କେମିତି ନା ୱେଷ୍ଟରୁ ଇଷ୍ଟକୁ ତେଣୁ ସିଏ ଯେହେତୁ ବୁଲୁଛି ଆମେ ତା ଦେହରେ ବସିଛନ୍ତି ପୃଥିବୀ ଉପରେ ତେଣୁ ତା ବାହାର ଜିନିଷଗୁଡ଼ା ସବୁ ଆମକୁ ଗତି କରିବା ଦେଖୁଛନ୍ତି ଯେମିତି ଆମେ ବସ୍ରେ ଗଲାବେଳେ ବସ୍ରେ ତ ବସିଥିବା ଆମକୁ ବାହାରକୁ ଗଲେ ଦେଖାଯାଏ ଗଛଟା ଗତି କରୁଛନ୍ତି ଆମେ ଏଇଟା ସ୍କୁଲରେ ପଢ଼ିଛନ୍ତି ଏଇ କନସେପ୍ଟଟା ଏଇଟା ଭେରି ଇଜି ବେଶୀ ବୁଝିବାକୁ ପଡ଼ିବ ଆପଣ ବୁଝିପାରିବେ ଏଇଟା ଦେଖନ୍ତୁ ଦ ସ୍କାଏ appears blue because the light of the sun spread off and scattered by the dust particle in the air the space and the sky would appear black as there is no dust here the sky ta amu nilo dekha de karan because the light of the sun ro jo light ta ହେଲା ସେ ସ୍କାଟର ହେଇଯାଏ ବିଚ୍ଛୁରିତ ହେଇଯାଏ କାହାଦ୍ୱାରା ନା ଯେଉଁ ଡଷ୍ଟ ପାର୍ଟିକିଲ୍ ଏୟାର ସବୁ ଅଛି ଯେଉଁ ଡଷ୍ଟ ପାର୍ଟିକିଲ୍ ଯେଉଁ ଧୂଳିକଣା ଅଛି ହେଲା ତାଦ୍ୱାରା ସେ ସୂର୍ଯ୍ୟକିରଣଟା ବିଚ୍ଛୁରିତ ହେଇଯାଏ ଆଉ ଆମକୁ ଆକାଶଟା ନୀଳ ଦେଖାଯାଏ ହେଲା ଯଦି ଯଦି ବାୟୁମଣ୍ଡଳ ନଥାନ୍ତା ଯଦି ଡଷ୍ଟ ଗୁଡ଼ାକ ନଥାନ୍ତା ହେଲା ତାହେଲେ ଆମକୁ ଆକାଶଟା କଳା ଦେଖାନ୍ତା ଓକେ ପୁରା ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା ଆଜିର ସେସନ୍ ପୁରା ଫିନିସ୍ ଏଇ ଭିଡ଼ିଓ ମୋର ବିଶ୍ୱାସ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବ ଆପଣଙ୍କର କମ୍ପ୍ୟୁଟର ଏଇଟା ସାଇନ୍ସରୁ ଆସିଛି ଫିଜିକ୍ସରୁ ଏଇ ଜିନିଷଟା ଆପଣ ବାରମ୍ବାର ଏଇ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖନ୍ତୁ ହେଲା ଯାହାଦ୍ୱାରା କି କନସେପ୍ଟଟା ଆପଣଙ୍କୁ ମନେ ରହିଯିବ ହେଲା ଆଉ ଏଥିରୁ ପ୍ରତ୍ୟେକ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସୁଛି ଓକେ ଭିଡ଼ିଓକୁ ଲାଇକ୍ କରନ୍ତୁ ସବସ୍କ୍ରାଇବ୍ କରନ୍ତୁ ସେୟାର୍ ବି କରନ୍ତୁ ଥ୍ୟାଙ୍କ ୟୁ ଫର୍ ୱାଚିଂ